नमस्कार जय जगन्नाथ जमती मु कही कि आम डीमार्ट जाइलु आमर मंथली किसी शॉपिंग करने मु आर लॉन्ग वीडियोटा पोस्ट करबी एबे तो देखीदेवे आम कौन कौन सब शॉपिंग करूँ वीडियो एंड रे अच्छे कौन कौन सब शॉपिंग करूँ चलते देखा संडे एत भिड़ रुहे आज शुक्रवार एत भिड़ जे जगह नहीं भितर एठी मो स्वामी सब देखिकी लिस्ट देखिकी सब सामना हम आउछंती सेउटा जहाँ भी दरकार आमर डेली बेसिस रे जहाँ भी दरकार घरे सब से सब जिनस सेउटा आनुछंती सब नेथिलु देखिकी आउ एठी टिके आमे कपड़ा सेक्शन को पळेलु टिके कपड़ा देखिबार थिला मु जाइथिबि गोटे काम पय किंतु करके आसीबि आ गोटे जो जिनसटा लिस्ट रे केबे नथियो मु से सब जिनस आनी कि ही आसीबि मोर जहाँ भी हेले कौन गोटे कपड़ा मु जेमिति हेले धरिके आसीबा कथा आस्थिबि मला किड कुना डाकिला मुंडा रे हां आ ऊपर एते भिड़ नहीं ना कपड़ा सेक्शन में एते भिड़ नहीं शिवट ना बना बोली जिद्दी करछि सिटी आउ ये देखिपे तो फाइनाली मु चॉइस करनी एटा मो स्वामी ही आनिले मो पाई मु कहि नथिले टाणिया पे सी आनचती आउ ये चश्मा लगे से ट्राई कर दोतले से टैग टा आगे पड़ी सब गड़बड़ कर दोची पूरा एटा किंतु भल लागछ एटा ए जो चपल राधे रे मो पाद पसिबनी बड़ कहीं हम बड़ हम ये ग्रीन एटा देखला ग्रीन टा ग्रीन एटा ग्रीन भल लगछ एटा एटा अच्छे एटा अच्छे 32 भल लगछ एटा न्यू एटा ना किए खाली कौन नब ना दुटा जो फाइबर थाली देखिए हाँ लो सेपट रे ना ना सेपट से ये न ए खाली थाली यार जो आम एठी फाइबर प्लेट सब देखुलु प्राइस बहुत भल अच्छी बहुत कम रेंज रे भी भल भल माने जिनस सब अच्छी प्राइस सीट सब मेंशन है अपन देख पाते मैचिंग एटा भल लागछि ए जो बाउल रा छोट छोट ये भल अछि एटा ना एही से भी छोट छोट ये गए एटा पूरा काचर ना शंकर ना ये प्लेट वाला प्लेट रे बड़ा देखा अछि ये भी सब शंकर हां एरा बाउल छोट छोट अछि ये बड़ी से भल साइज में अछि देखियो बेटा तो अंगूर खाइबा
କ'ଣ କହିଲେ? ଖାଇଲେ ସେ ଜାଗା ହବ ଏଇଟା ଗୋଟେ ଦେଖୁନ ମିକି ମାଉସ। ସେଇଗୁଡ଼ା ସେଠି ଦେଖାଉଥିଲି ବାହାର କରିଥିଲି। ଏମିତି ଛୋଟ ଛୁଆ ବି ନେବ ଭଲ ନା ଖାଇବା ପାଇଁ। ଆର କଲର୍ ଥିଲା ଅଲଗା ଭଲ ଲାଗିଥାନ୍ତା। ସେ କିନ୍ତୁ ପୁରା ପ୍ରିମିୟମ୍ ଥାଏ ମାନେ ଇଏ ଯେମିତି ଯେଉଁ ଶଙ୍ଖର ସେ ପ୍ଲେଟ୍ ଗୋଟେ ଖାଲି ଏଇ ପ୍ଲେଟ୍ଟା ସେ ପ୍ଲେଟ୍ ସେଇଟା ମସିଆ ହେଇଛି। ଆଉ ତଳ ଅଛି ବା ଭାଙ୍ଗିଯିବ ଯଦି ଭଲ ସରିଲା। ଭାଙ୍ଗିବ ଏମିତି ଆମ ଘରେ ଅଛି। ଏମିତିଆ ଭଲ ଘରେ ଭାଇ। କିନ୍ତୁ କ'ଣ କହିଲ ଟିକେ ମଝିରେ ଫାଙ୍କା ଥିବ, ଏଇଟା ଟିକେ ଫୁଲ ସାଇଡ଼୍ରେ ଥିବ। ବଢ଼ିଆ 60 ଟଙ୍କାର ବଢ଼ିଆ ନା। କୁଣିଆ ପତ୍ର ଆଇଲେ ଏମିତିଆ ଦେବ ବଢ଼ିଆ ପୁରା ପ୍ରିମିୟମ୍। ଏସବୁ ଭିଡ଼ିଓ ପାଇଁ ଠିକ୍ ନା। ହେଲେ ଅଦିନ ଖାଇଲେ ଆମେ ଜାଗା ଆଉ ଆମ ଖାଇବା ଜାଗା ଆଉ ଭିଡ଼ିଓ ସେତିକି ଥାଏ। କାଠର ପୁରା କାଚଟା ବା ଏଇଟା। କାଚ କାଠର ତ ଇଏଟା କଭରଟା କାଠ। ଏଇଟା ବି ଭଲ ଲାଗୁଛି ପୁରା କ୍ଲାସ୍। କ'ଣ ଆମେ ରଖିବା କାଞ୍ଚ ଏରା କ'ଣ ଷ୍ଟିଲ୍ ମିଶା। ଏଇଟା ବି ଗୋଟେ ପୁରା କ୍ଲାସ୍ ଲାଗୁଛି ନା। ତଳ କାଚ ଉପର ଷ୍ଟିଲ୍। ପାନ ବୋଟଲ ଏଇଟା ଦିନ ଖୋଲିଲ ଏଇଟା। ଆମର ଅଲରେଡ଼ି ମାନେ ଗ୍ରୋସରୀ ସବୁ ସପିଙ୍ଗ ସରିଯାଇଥିଲା, ତ ଆମେ ଟିକେ ଯାଇଥିଲୁ ଆରି ଉପର ଆଡ଼େ ଦେଖିବା ପାଇଁ ଆଉ ସବୁ କ'ଣ ସବୁ ଜିନିଷ ଅଛି ତାର ପ୍ରାଇସ୍ ବଗେରା ସବୁ ଦେଖିବା ପାଇଁ ଟିକେ ଉପର ଆଡ଼େ ଯାଇଥିଲୁ ଆରି। ଏଇଟା 1009 ଏଇଟା ଅଛି। ଆକୁ ରଖିବା ଠାଇଁ ନବା ଠାଇଁ କିଛି ନା ବୋହିକି ନେଲା ବେଳେ ଘରକୁ ଆମେ ଆକ୍ରାନ୍ତ ହେଇଯିବା। ଏଠି ଯେଉଁ କଲରଫୁଲ୍ ବାଉଲ୍ ଅଛି ଏଠି ତଳେ। ଦେଖିପାରୁଥିବେ କେତେ ଲୋକ କେତେ ଭିଡ଼ ଅଛି ତଳେ। ଉପରେ ଏତେ ଫାଙ୍କା, କପଡ଼ା ସେକ୍ସନରେ ବହୁତ ଫାଙ୍କା ପୁରା, କିନ୍ତୁ ତଳେ ଗ୍ରୋସରୀ ଆଇଟମ୍ ଯେଉଁଠି ଅଛି ସେଠି ପୁରା ଭିଡ଼। କେତେ ଲୋକ ଦେଖିପାରୁଛନ୍ତି ତ। ନାଇଁ ଲିକ୍ୱିଡ଼ ଥାଉ, ସାବୁନଟା ନେଇଯିବା। ଏଇଟା ନିଏ ନା ଆମେ କାହିଁକି ତ। ଆଉ ଏଠି ଆମର ସବୁ ସରିଯାଇଥିଲା ସପିଂ। ଏଠି ଟ୍ରଲିରେ ରଖିଦେଉଛନ୍ତି ଆଣି ମୋ ସ୍ୱାମୀ ସବୁ ଜିନିଷ, କାରଣ ବିଲ୍ ହେବ ଏବେ। ଆମ ହଜବେଣ୍ଡ ଏଠି ବିଲ୍ ପେ କରିକି ସାମାନ ସବୁ ଆଣିବା ପାଇଁ ଛିଡ଼ା ହେଇଛନ୍ତି। ଆମର ଅଲରେଡ଼ି ସବୁ ସରିଗଲାଣି କାମ, ଖାଲି ବିଲ୍ଟା ପେ ହେବ। ବାହାରକୁ ଆସିଲା ବେଳକୁ ବର୍ଷା ପ୍ରବଳ ହେଉଥିଲା। ବର୍ଷା ଆମେ ଗଲା ବେଳକୁ ଟିକେ କମ୍ ହେଉଥିଲା, ଆସିଲା ବେଳକୁ ବହୁତ ଜୋର ହେଉଥିଲା। ଆମେ ଟିକେ ଆଇସ୍କ୍ରିମ୍ ଏଠି ଖାଇ ଦେଇଥିଲୁ, ତାପରେ ରାପିଡ଼ୋ ବୁକ୍ କରିକି ଆମେ ପଳେଇ ଆସିଥିଲୁ ରୁମ୍କୁ। ଆଉ ଏଇଠି ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଏତିକି ସବୁ ସାମାନ ଆମେ ଆଣିକି ଆସିଛୁ।
ସବୁ ଜିନିଷ ତ ଭିଡ଼ିଓରେ ମୁଁ ଦେଖେଇ ପାରୁନି, ବାକି ଯେଉଁଗୁଡ଼ା ଓଭରାଲି ଜିନିଷଟା ମୁଁ ସେଗୁଡ଼ା ଦେଖେଇ ଦେଉଛି। ଡେଲି ବେସିସ୍ରେ ଜିନିଷ ଯେଉଁଗୁଡ଼ା ଆମେ ୟୁଜ୍ କରୁ ସେଗୁଡ଼ା ମୁଁ ଏତେ ଦେଖାଉନି, ଏମିତି ଆଉ କିଛି କିଛି ଜିନିଷ ଦେଖେଇ ଦେଉଛି ଆଉ। ଏସବୁ ଜିନିଷ ମୁଁ ମୋ ଛତୁଆ ପାଇଁ ସବୁ ଆଣିଥିଲି। ସେ ବାଦାମ ହଉ କାଜୁ ହଉ ବି ଯାହା ବି ହଉ, ମୁଁ ଏସବୁ ମୋ ଛତୁଆ ପାଇଁ ହିଁ ଫାଷ୍ଟ ମୁଁ ଦେଖେଇ ଦେଇଥିଲି ମୋ ଛତୁଆର ଜିନିଷ ସବୁ। ଯାହା ବି ସବୁ ଛତୁଆରେ ସବୁ ମୋର ପକାଏ ମୁଁ ସେସବୁ ଜିନିଷ ଦେଖେଇଦେଲି। କାଜୁ ଆଉ ଏଇଟା ଖଜୁରୀ। ସବୁ ଜିନିଷ ମୁଁ ଦେଖେଇ ପାରୁନି, ଯାହା ଯେତିକି ପାରୁଛି ଆଉ। ଏଇଟା ମୋର ଗୋଟେ କେକ୍ଟା ମୁଁ ଦେଖେଇଦେଲି। ଆଉ ଏଇଟା ହେଉଛି ବାଦାମ ଚିକି। ଆଉ ମ୍ୟାଗି ଏଇଟା ମୋର। ଏଇଟା ହେଉଛି ଆମର ବିରିୟାନୀ ଚାଉଳ। ଆମେ ଘରେ ବିରିୟାନୀ ବନାଉ, ସେଥିପାଇଁ ବିରିୟାନୀ ଚାଉଳ ନେଇ ଆସିଥିଲୁ। ଆଉ ଆମର ସବୁ ମସଲା ଆଉ ସରିଯାଇଥିଲା, ଏସବୁ ସବୁ ମସଲା ଅଛି। ଜିନିଷ ତକ ଚାଟ୍ ମସଲା, ସରିଯାଇଥିଲା ବିରିୟାନୀ ଆମର। ମସଲା, ଆଉ ଚିକେନ୍ ସବୁ ମସଲା, ମସଲା ଦେହରେ ଗରମ ଅଛି। ମସଲା, ସବୁ ମସଲା, ଜିରା, ଆମର ବାସନ ମଜା ସାବୁନ, ସୋୟାବିନ୍ ପ୍ୟାକେଟ୍, ଇଏ ହେଉଛି ସୋୟାବିନ୍ ପ୍ୟାକେଟ୍ ସବୁ। ଚଣା ପ୍ୟାକେଟ୍, ଇଏ ହେଉଛି ଚଣା। କାବୁଲି ଚଣା, ମିକ୍ସଚର 2 ପ୍ୟାକେଟ୍, এইটা ମୋ ବିସ୍କେଟ୍। এই ପ୍ୟାକେଟ୍ এইଟା ହେଉଛି ଆମ ବିଲେଇ, ଆମ କାଳୁ ଘର ଫ୍ୟାମିଲି ମାନଙ୍କର ଏଇ ଖାଇବାଟା। ଏଇଟା ହେଉଛି ଆମ ବିଲେଇ ମାନଙ୍କର ବିସ୍କେଟ୍, ଏଇଟା ଆମ କାଳୁ ଘର ଫ୍ୟାମିଲିଙ୍କର। ମୁଁ ଗୋଟେ ଡ୍ରେସ୍ଟେ ବି ଆଣିଛି, ସେଇଟା ମୁଁ ଏ ଭିଡ଼ିଓରେ ଦେଖେଇ ପାରିନି, ଯେଉଁଟା ଦେଖାଉଥିଲି ଯେଉଁ ବ୍ଲାକ୍ର ସେ ଡ୍ରେସ୍ଟା ବି ଆଣିଥିଲି ମୁଁ। ଆଉ ବାକି ଗ୍ରୋସରୀ ଜିନିଷ ଆଉ ଆମେ ଯାହା ଖାଉ, ଅଟା, ଡାଲି, ଚାଉଳ, ତେଲ, ଏସବୁ ଜିନିଷ ଆଉ ବାକି ଯାହା ସେଟା ସବୁ ଆମ ଘରେ ଅଛି ଆଉ। ଯେଉଁଗୁଡ଼ା ନଥିଲା ଆମେ ସେଇଗୁଡ଼ା ସପିଂ କରିବାକୁ ଯାଇଥିଲୁ।